ଗୋଟେ କଥା ହେଉଛି, ଗତକାଲି ଆମେ ଦେଖିଲେ ମୁଖ୍ୟମନ୍ତ୍ରୀ ଆଇନ ଶୃଙ୍ଖଳାର ସମୀକ୍ଷା କଲେ, ଡିଜିପିଙ୍କୁ କଡ଼ା ତାଗିଦ ମଧ୍ୟ କରାଗଲା, କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଦିଆଗଲା। କିନ୍ତୁ ବିରୋଧୀ ନାରାଜ, କହୁଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଲାଣି, ସରକାର ଇସ୍ତଫା ଦେଉଛି। ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆସିଲା ପରେ ଯେଉଁମାନେ ବି ଅପରାଧିକ କାର୍ଯ୍ୟ କରିଛନ୍ତି, ସରକାରଙ୍କ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପ୍ରତ୍ୟେକ ଅପରାଧରେ ଜଣେ ସମ୍ପୃକ୍ତ ଅପରାଧୀ ଅଛନ୍ତି, ସେମାନଙ୍କୁ ଧରାଯାଇଛି, ସେମାନଙ୍କୁ ଜେଲ୍ ଭିତରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ ତଥ୍ୟ ପ୍ରମାଣ ଯୋଗାଡ଼ କରାଯାଇକରି ଚାର୍ଜସିଟ୍ ମଧ୍ୟ କରାଯାଉଛି ଏବଂ କୋର୍ଟରେ ସେମାନେ କେମିତି ଦଣ୍ଡ ପାଇବେ, ସେ ଦୃଷ୍ଟିରୁ ପ୍ରଶାସନ, ବିଶେଷ କରି ପୋଲିସ ପ୍ରଶାସନ ତରଫରୁ ଯାହା ଯାହା ତଥ୍ୟ ଯୋଗାଡ଼ କରିବା କଥା, ସେ ତଥ୍ୟ ଯୋଗାଡ଼ କରିକରି ଅପରାଧୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳୁ, ସେ ଦୃଷ୍ଟିରୁ ସରକାର ପ୍ରୟାସରତ ଅଛନ୍ତି। କିନ୍ତୁ ବିରୋଧୀ କହୁଛନ୍ତି, ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ତାହା ଧର୍ମକୁ ଆଖିଠାର ଏବଂ କୌଣସି ମାନେ ପ୍ରକୃତ ଦୋଷୀ ଏଥିରେ କେହି ପଶିବେ ନାହିଁ ବୋଲି କହୁଛନ୍ତି। ଏବଂ ପୋଲିସକୁ ଯେତେବେଳେ ଘଟଣାସ୍ଥଳରେ ପୋଲିସ ଅଛନ୍ତି, ତା ସତ୍ତ୍ୱେ ମଧ୍ୟ ଯୁବକକୁ ପିଟି ପିଟି ମାରି ଦିଆଗଲା, ସେ କଥାକୁ ନେଇ କୌଣସି ପ୍ରକାର ସମାଧାନ ବାହାରିବ ନାହିଁ ଏବଂ ଧର୍ମକୁ ଆଖିଠାର ବୋଲି କହିଛନ୍ତି। ବିରୋଧୀ ଦଳ, ବିଶେଷ କରି ବିଜୁ ଜନତା ଦଳ, 24 ବର୍ଷ ଧରିକିରି ଓଡ଼ିଶାର ଶାସନ ଦାୟିତ୍ୱ ଭିତରେ ଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୃହ ବିଭାଗ ଥିଲା। କେତେ ଥର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକରି, ଗୋଟେ ଗୋଟେ ବିଷୟକୁ ନେଇକରି ତତ୍କାଳୀନ ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଥିଲେ, ଦୋଷୀକୁ ଦଣ୍ଡ ପାଇବା ପାଇଁ ଚେଷ୍ଟା କରୁଥିଲେ। ବାଲିପାଟଣା ଘଟଣା ନେଇକରି ମୁଖ୍ୟମନ୍ତ୍ରୀ କଲିକତାରୁ ଆସୁ ଆସୁ ସିଧା ସେ କେସ୍ର ସମୀକ୍ଷା କରିଛନ୍ତି। ପୋଲିସ ଡିଜିଙ୍କ ଠାରୁ ଆରମ୍ଭ କରିକରି ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ସେଥିରେ ଉପସ୍ଥିତ ଥିଲେ, ତା'ର ସମୀକ୍ଷା କଲେ। ଦୋଷୀମାନଙ୍କୁ ଧରିବା ପାଇଁ ଏବଂ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ତଦନ୍ତ କରିକରି ସେମାନେ ଯେମିତି କୋର୍ଟରେ ଦଣ୍ଡିତ ହେବେ, ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପାଇଁ କ୍ରାଇମ୍ ବ୍ରାଞ୍ଚକୁ ମଧ୍ୟ ଦାୟିତ୍ୱ ଦେଲେ ଏବଂ କ୍ରାଇମ୍ ବ୍ରାଞ୍ଚ ମଧ୍ୟ ତୁରନ୍ତ ଏ କେସ୍କୁ ହାତକୁ ନେଇକରି ତଦନ୍ତ କରୁଛି ଏବଂ ଅନେକ ଲୋକଙ୍କୁ, ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଗିରଫ କରିକରି କୋର୍ଟ ଫରୱାର୍ଡ଼ ମଧ୍ୟ କଲାଣି। ତ ବିଜେଡି ଏବଂ କଂଗ୍ରେସ ଦଳର ଯୋଉଭଳି ଭାବରେ ରହୁଛି, ଆକ୍ରମଣ କରୁଛନ୍ତି ସରକାରଙ୍କୁ, ସରକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ସେମାନେ ବିରୋଧ କରୁଛନ୍ତି, ତାକୁ କଣ କହିବେ? ଓଡ଼ିଆରେ ଗୋଟେ କଥା ଅଛି, "ଗୋଦରିଲ ନିଜ ଗୋଡ଼କୁ ଅନା"। ସେମାନେ ଶାସନ ବ୍ୟବସ୍ଥା ଭିତରେ ଥିଲେ। ତାଙ୍କ ସରକାର ସମୟର ସରକାର ପ୍ରାୟୋଜିତ ଯେଉଁ ହିଂସା ହେଉଥିଲା, ତାକୁ କେଉଁ ପ୍ରକାର ସୁରକ୍ଷା ସେମାନେ ଦେଉଥିଲେ, ସେମାନେ ସେ ସବୁ କଥାକୁ ଓଡ଼ିଶାବାସୀ ଦେଖିଛନ୍ତି। ଭାରତୀୟ ଜନତା ପାର୍ଟିର ସରକାରରେ କୌଣସି ବି ଅପରାଧୀ, କୌଣସି ବି ହିଂସାକୁ ପ୍ରଶ୍ରୟ ଦିଆଯାଉ ନାହିଁ କିମ୍ବା ଭବିଷ୍ୟତରେ ଦେବାର ପ୍ରଶ୍ନ ଉଠୁନାହିଁ।